ଆଲୋ ମିନୁ। ଆଜ୍ଞା, ଆମ ଏସି ତ ଠିକ୍ ଅଛି, ଚାଲୁଛି ତ? ହଁ, ଏସି ଠିକ୍ ଅଛି, ଏସି ଚାଲୁଛି। ଏସି ଆମେ ଅଳ୍ପ ସମୟ ଚଲେଇକି ଷ୍ଟାଣ୍ଡ ଫ୍ୟାନ୍ ଚଲାଉ। ଷ୍ଟାଣ୍ଡ ଫ୍ୟାନ୍ଟା ସେ ଘରେ ଅଛି ନା? ହଉ, ମୁଁ ଆଣେ। ଷ୍ଟାଣ୍ଡ ଫ୍ୟାନ୍ ଆଣିବେ କି? ବହୁତ ଷ୍ଟାଣ୍ଡ ଫ୍ୟାନ୍ଟା ଆମେ ରାତି ସାରା ଚଲାଉଛୁ ବୋଉ। ଆରେ, ତାଙ୍କ ରୁମ୍ରୁ କାହିଁ ଫ୍ୟାନ୍ ଆଣୁଛୁ? ହଁ ତ, କ'ଣ ହେଇଗଲା? ଶୁଣ, ଏଇ ଫ୍ୟାନ୍ଟା ଲଗେଇକିରି ଏବେ ଶୋଇଥା। ଆଉ ରାତିକି ତୁ କ'ଣ ଗୋଟେ କାମ କରିବୁ, ଭାଉଜ ପାଖରେ ଟିକେ ଶୋଇପଡ଼ିବୁ। ସେ ରୁମ୍ରେ ଏସି ଅଛି। ତତେ କ'ଣ ଏଇ ଫ୍ୟାନ୍ ତାଙ୍କ ରୁମ୍ ତତେ କିଏ ଗଲେ ଫ୍ୟାନ୍ ଆଣିବାକୁ? ମୋର ଦରକାର ନାହିଁ ରେ ବାବା ଫ୍ୟାନ୍। ସିଏ କ'ଣ ମୋତେ ମାରିଦବ? ଆଗରୁ ଏ ଫ୍ୟାନ୍ ଫ୍ୟାନ୍ ଥିଲା କିଛି, ସେଥିରେ ବି ଲୋକଙ୍କ ଫ୍ୟାନ୍ ପବନ କାପୁନି। ଏସି, କୁଲର, ଷ୍ଟାଣ୍ଡ ଫ୍ୟାନ୍। ମୁଁ ତାଙ୍କ ପାଖରେ ଯାଇ ଶୋଇବି, 2-4 ଦିନ ପାଇଁକି ଆସିବି, ସେଟା କ'ଣ ଭାବିବେ କହିଲୁ? କ'ଣ ଏଇଟା କ'ଣ ଘର? ତା ବୋପା ଘରୁ ଆଣିଥିଲା ଏ ଘର? ଏ ମୁଁ ଘର କରିଛି, ମୋ ଝୁଅ ଆସିବ ରହିବ। 4 ଦିନ କ'ଣ, 8 ଦିନ ହେଲେ ବି ରହିବୁ ତା ପାଖରେ। ମୁଁ ବୋଉ ଭାବିବେ କହିଲୁ? ଏକରେ ମୁଁ ଆସୁଛି, ତାଙ୍କ ବୋଝ ବଢୁଛି, ପୁଣି ତାଙ୍କ ରୁମ୍ରେ ଯାଇକିରି ଭାଗ ପକେଇବି, ମୁଁ ଶୋଇବି ତାଙ୍କ ରୁମ୍ରେ। ତୋର କିଭଳିଆ ବୋଉ କହିଲୁ? ତୁ ସେଇ ରୁମ୍ରେ ଶୋଇବୁ। ନା ନା ନା, ମୁଁ ଯୋଉ ଶୋଇବି ତୋ ରୁମ୍ରେ ଶୋଇବି, ତୋ ପାଖେ। ଫ୍ୟାନ୍ଟା କାହିଁ ବନ୍ଦ କଲୁ? ଫ୍ୟାନ୍ଟା ନେବି ବା। ଆମର ରାତି ସାରା ତ ଏଇ ଫ୍ୟାନ୍ ହିଁ ଚାଲୁଛି ନା। ଦେଖୁଛୁ, ତୋ ଭାଉଜକୁ ଦେଖୁଛୁ ତ? ଚାଲ, ଫୋନ୍ କରି କହ, ଫ୍ୟାନ୍ ତୋ ପାଇଁ ମଗିବ କହ। କହ ଏବେ, ମୁଁ ଯାଏ ତାଙ୍କ ପାଖକୁ। ଆଜି ମୋର ଷ୍ଟାଣ୍ଡ ଫ୍ୟାନ୍ କିଣା ହବ, ହବ, ହବ। ଭାଇ, ମୋ ପୁଅକୁ ଟିକେ ଫୋନ୍। ପୁଅ, ଆଜି ତୁ ଆଇଲା ବେଳକୁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ନେଇକି ଆସିବୁ ତ। ଭାଉଜ, ତମେ ଏଇଟା ଯାହା କଲ କ'ଣ ଭଲ କଲ? ହାଁ? ଜାଣିଛି ଦେଇ, ତୁମେ ଏଇନା ମୋ ପାଇଁ ରାଗିବ ଆଉ ଏଇଟା ରାଗିବା କଥା ବି ମୁଁ ଯାହା କରିଛି। କିନ୍ତୁ ମୁଁ ଏମିତି ଜାଣି ଜାଣିକା ହିଁ କରିଛି। ବୋଉଙ୍କୁ ମୁଁ ବହୁତ ଥର, ମୁଁ ଇଏ ବହୁତ ଥର କହିଲୁଣି, ହେଲେ କିନ୍ତୁ ବୋଉ ମନା କରୁଛନ୍ତି ଆଉ ଗୋଟେ ଫ୍ୟାନ୍ କିଣିବାକୁ। ସେଇ ଚକରେ ତାଙ୍କ ପାଇଁ ଗୋଟେ ଫ୍ୟାନ୍ ତ କିଣା ହେଇଯାଇପାରିବ। ହେ ପ୍ରଭୁ! ଭାଉଜ, ତମେ ତମ ମନରେ ଏକଥା ଥିଲା, ମୁଁ ଯେତେବେଳେ ରାଗିକି ଆସୁଥିଲି ତମ ସାଙ୍ଗରେ ଏବେ ଝଗଡ଼ା କରିଥାନ୍ତି। ଏମିତି କରିବା ଜମା ଠିକ୍ ନଥିଲା, କିନ୍ତୁ ମୁଁ କ'ଣ କରିବି? ହଉ ହଉ, ମୁଁ ବି ଟିକେ ଆକ୍ଟିଂ କରିଦେଉଛି ତା ଆଗରେ ଯାଇକି ଗରମର। ହଁ।